र फला र फला ଯେମିତି ଯେମିତି କ ଯୋଗ ର ସମାନ କରକ୍ର କ ଯୋଗ ର ସମାନ କରକ୍ର ଖ ଯୋଗ ର ସମାନ ଖରକ୍ର ଖ ଯୋଗ ର ସମାନ ଖରକ୍ର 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 ଗରଗ୍ର ଘରଗ୍ର ଘରଘ୍ର ଘରଗ୍ର ଚରଚ୍ର ଚରଚ୍ର ଛରଚ୍ର ଛରଚ୍ର ଜରଜ୍ର ଜରଜ୍ର ଝରଝ୍ର ଝରଝ୍ର ଟରଟ୍ର ଟରଟ୍ର ଠରଠ୍ର ଠରଟ୍ର ଡରଡ୍ର ଡରଡ୍ର ତରତ୍ର ତରତ୍ର ଥରଥ୍ର ଥରଥ୍ର ଦରଦ୍ର ଦରଦ୍ର ଧରଧ୍ର ଧରଧ୍ର ନରନ୍ର ନରନ୍ର ପରପ୍ର ପରପ୍ର ଫରଫ୍ର ଫରଫ୍ର ବରବ୍ର ବରବ୍ର ଭରଭ୍ର ଭରଭ୍ର ମରମ୍ର ମରମ୍ର ହରହର ହରହର ସେହିପରି ସେହିପରି ଚକ୍ର ଚକ୍ର କ୍ରୀଡ଼ା କ୍ରୀଡ଼ା ବିଶ୍ରାମ ବିଶ୍ରାମ ପରିଶ୍ରମ ପରିଶ୍ରମ ବଜ୍ର ବଜ୍ର ପ୍ରିୟ ପ୍ରିୟ ପ୍ରଶଂସା ପ୍ରଶଂସା ପ୍ରଜାପତି ପ୍ରଜାପତି ଶ୍ରମ ଶ୍ରମ ଗ୍ରାମ ଗ୍ରାମ ହ୍ରଦ ହ୍ରଦ ସମୁଦ୍ର ସମୁଦ୍ର ନଦୀସ୍ରୋତ ନଦୀସ୍ରୋତ ନିଦ୍ରା ନିଦ୍ରା ଭ୍ରାତା ଭ୍ରାତା ଚିତ୍ର ଚିତ୍ର ସହସ୍ର ସହସ୍ର ତାମ୍ରପାତ୍ର ତାମ୍ରପାତ୍ର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସରୋଜ ଷ୍ଟଡି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ ସେୟାର ଏବଂ ନିଜ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।